ଚାଲନ୍ତୁ, ଆଜି ଆମେ ଗୋଟେ ଆଳୁ ଆଉ ବେସନରେ ଗୋଟେ ନୂଆ ରେସିପି ଷ୍ଟାର୍ଟ କରିବା। ପ୍ରସ୍ତୁତି ଷ୍ଟାର୍ଟ। ରସୁଣ କିଛି ନେଇଯାଇଛି, କଞ୍ଚା ଲଙ୍କା ଆଉ ଦୁଇଟା ଆଳୁ ମୁଁ କାଟିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଦେଖନ୍ତୁ, ସେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବେ ଯେଉଁ ଇଏଟାକୁ, ସେଥିରେ ଆପଣ ଟିକେ ସ୍ୱାଦ ବଢ଼ାଇବାକୁ ହଳଦୀ, ଲୁଣ ଆଉ ଗୁଆ ଘିଅ ଟିକେ, ଧନିଆ ଆଉ କସ୍ତୁରୀ ମେଥି ଆଉ ଅଳ୍ପ କିଛି ବେସନ ଦେଇକି ତାକୁ ଆମେ ଅଟା ଦଳିଲା ଭଳିଆ ଗୋଟେ do କରିଦେବା। ଦେଖନ୍ତୁ, ଆଳୁରେ ଜମା ପାଣି ଦେବେନି। ଦେଖନ୍ତୁ, ମୋ do ପ୍ରସ୍ତୁତ ହେଇଗଲା। ତାପରେ ଯେଉଁ ବେଲଣା, ଏଥିରେ ଆପଣ ବହୁତ ଟିକେ ତେଲ ମାରିବେ, ଯେମିତି ଚିପକି ମାନେ ଲାଗିବନି। ତାପରେ ଆପଣ ଦେଖନ୍ତୁ, ଏଇ ସେପ୍ରେ ପ୍ରସ୍ତୁତ କରିବେ। ଦେଖନ୍ତୁ, ମୁଁ ଚାରିକଣିଆ ପୁରା କାଟିଦେଲି। ଏଇଗୁଡ଼ାକୁ ଆପଣ ପଛରେ ପୁଣି ରାଉଣ୍ଡ କରିକି କରିପାରିବେ। ଦେଖନ୍ତୁ, ତାପରେ କିଛିଟା ମୁଁ ପନିର ନେଇଯାଇଥିଲି। ପନିର ଏମିତି ସଜେଇ ଦେଇକି ଆପଣ ତାକୁ ଗୋଲ କରିଦେବେ। ଦେଖିବାକୁ ଯେମିତି ସୁନ୍ଦର ଲାଗୁଛି, ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଆପଣ ଥରେ ନିହାତି ଏମିତି ବନାନ୍ତୁ। ଦେଖନ୍ତୁ, ଏଗୁଡ଼ାକୁ ଆପଣ ଷ୍ଟିମ୍ କରିପାରିବେ ଆଉ ଫ୍ରାଏ ବି କରିପାରିବେ। ତାପରେ ଗୋଟେ ପ୍ୟାନ୍ରେ ମୁଁ ଯେମିତି ମସଲା ହୁଏ, ସେମିତି ସବୁ ନେଇଗଲି। ଗୋଟା ମସଲା, ଶୁଖିଲା ଲଙ୍କା, ପିଆଜ, ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ସେଥିରେ ହଳଦୀ, ଲୁଣ, ଯାହା ମସଲା ଆପଣଙ୍କ ଦରକାର ଆପଣ ପକାଇବେ। ତାପରେ ଅଳ୍ପ କିଛି ପାଣି ଦେଇ ସେଥିରେ ମୁଁ ଯେଉଁ ଫ୍ରାଏ କରିଛି, ଆପଣ ଷ୍ଟିମ୍ କରିକି ଦେଲେ ବି ହେବ, ବହୁତ ଟେଷ୍ଟ ଲାଗିବ। ତାପରେ ସ୍ୱାଦ ବଢ଼େଇବାକୁ ଧନିଆ ଆଉ ଫ୍ରେଶ୍ କ୍ରିମ୍ ପକାଇ ଦେଇକି ପ୍ରସ୍ତୁତ ହେଇଗଲା ପନିର ଆଳୁ ବେସନ ତରକାରୀ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ।